ଆଉ କେତେବେଳକୁ ଘରୁ ବାହାରି ଗଲା? ଆଉ ମୁଁ ତ ତମକୁ 2ଟା ବେଳକୁ ଖାଇକି ମୁଁ ଆଇଲି ବସ୍ ନା ବାଇକ୍? ବାଇକ୍। ଆଉ ବାଟରେ କିଛି ଅସୁବିଧା ହେଇନି ତ? ନା। ହଁ ଯେତେବେଳେ ଯିବା ଆସିବା କରୁଥିବୁ ଟିକେ ଦେଖିବା କି ସ୍ଲୋରେ ଚଲେଇବୁ ହେଲା। ନା ତୁ ତ କଣ ଚଷମା ପିନ୍ଧୁ ଆଖି ଦେଖାଯାଉନି? ଆଇସାଇଟ୍ ଖରାପ ହେଇଛି ଆଉ 2022 ଟଙ୍କା ଖରାପ ମୁଁ ସେଇଥିପାଇଁ ଚଷମା। ଆଚ୍ଛା। ଆଉ କାଇଁ ଡାକିଥିଲ? ଡାକିବାର କାରଣ କଣ କି ଆଉ ପିଲାଙ୍କୁ ତ ବୟସ ହେଇଗଲାଣି ଆଉ ତମେ ବାହାରପଳା କରିବାନି। ଆଉ ବାତ ଆମେ ବୟସ ହେଲା ବାତୁଆ କରିନି। ଆଉ ତୁ ତ ଗୋଟେ ଦାଦାଟେ ଘରେ ଅଛୁ ଯେ ପିଲାରା କେଡେ ଏଡେ ହେଲାଣି ଆଉ ବାହା ହେବେ କି କଣ ହେବେ ତୋର କିଛି ଗୁରୁଗମ ନାହିଁ। ଆଉ ଯେହେତୁ ତୁ ବେପାର ପତ୍ର କରୁଛୁ ପ୍ରତ୍ୟେକ ଗାଁରେ ବୁଲିକିରି ଆଉ ଗୋଟେ ମଫସଲି ଝିଅ ଗୋଟେ ସୀମିତ ପରିବାର ଗୋଟେ ଦେଖିକିରି ଗୋଟେ ଆଣ। ଝିଅ କଥା କୁହନି ଭାଇ, ଝିଅ ଭାରି ସଟେଜ, ଲୋକ ମିଳୁନି, ଲୋକ ବାହାର କରିପାରୁନାହାନ୍ତି ପୁଅକୁ। ଆଉ ଯୋଉଠି ଯେମିତି ଦେଖିକି ତମେ ଏଇଠି ସହରରେ ଅଛ ଦେଖୁନ କୋଉଠି ଭଲ ଭଲ ଝିଅ। ଆଉ ମୁଁ ଆଉ କୁଆଡେ ଗାଁ ଗହଳି ତ ତୁ ବୁଝୁନୁ ସହରୀ ଝିଅ ସାରା ଭଲ ନୁହଁ ବୁଝୁଛି। ଗାଁ ଗହଳିରେ ଯୋଉ ଗୋଟେ ଅଭାବ ଭିତରେ ଯୋଉ ଝିଅ ଗୁଡାକ ଚଳିଥିବେ ସେଇ ଝିଅକୁ ବୋହୁ କରିକି ଆଣିଲେ ତମର ଟିକେ ଭଲ ଲାଗିବ, ତାଙ୍କ ମାନ ମହତ ତାଙ୍କର ଟିକେ ସମ୍ମାନ ଟିକେ ମିଳିବ। ଆଉ ଏ ସହରୀ ଝିଅ ଗୁଡାକ ବାହାରପଳା କଲେ ଭଲ ଲାଗିବ? ସହରୀ ଝିଅ କଣ ବାହାରୁନାହାନ୍ତି? ବାହା ହୁଅନ୍ତୁ ଯେ ଆମେ ଯୋଉଟା ଚାହିଁବା ଆମ ଇଚ୍ଛା ଅନୁସାରେ ବାହା କରିବା ନା ଆଉ। ଆଉ ଟଙ୍କା ତ ବୟସ 32 ବର୍ଷ ହେଲା ହେଇଛି ତମେ ତ କୋଉ ଦିନ କାଳେ ଫୋନ ଟିକେ କରୁନ କାହାକୁ ମୋର ଠିକ କରେ କଣ ପୁଅ ବାହାର ହବ କିଛି ନାହିଁ। ମତେ ଡାକିକି ଏ କଥା କହିଲେ କେମିତି ହବ? ଆରେ ମୁଁ କଣ ଫୋନ କରିବି, ତୋର କଣ ଅଧିକାର ନାହିଁ? ତୋର ସେ ପୁଅଟା ନୁହଁ ଯେ ଏବେ ପୁଣି କଣ କରିବା, ବାହାଘର କରିବା ଯେ ପୁଣି କେମିତି କଣ କରିବା କଣ? ହଁ ବାହାଘର ତ ମୁଁ ସେଇଥିପାଇଁ ତ ଡାକିଛି। ବାହାଘର କରିବା ଯେ ଆମର ଏଇଠି ଭୋଜିଟା ଆମର ଏଇ ଭୁବନେଶ୍ୱରରେ ଦବା। ଭୁବନେଶ୍ୱରରେ ଦବା ଭୋଜି? ହଁ। ତା ଗାଁ ରହନି ନା ଗାଁ କେମିତି ଦବା? କଣ ଗାଁରେ ଆମେ ଘରକୁ କରୁନାହାନ୍ତି, ଗାଁରେ ଅଛେ ଗାଁର ଲୋକ ଯାହା ହଉଛି ଆମକୁ ଡାକୁଛନ୍ତି, ଆମେ ତାଙ୍କ ଦ୍ୱାରା ପତ୍ର ପିଇ ଖାଉଛେ, ପୁଣି ଆମ ଦ୍ୱାରା ପତ୍ର ପିଇ ଖାଇବେନି, ଆମେ ପୁଣି ଟାଉନରେ କରିବା ବାହାର, ତମେ ସହରରେ ଅଛ ବୋଲି କଣ ଏଇଠି କରିବା ବାହାର? ଆମେ କଣ ଗାଁରେ ଭୋଜି ଦେଇନଥିଲେ? ଆମ ଭଉଣୀ ବାହାରକୁ ଆମେ 1000-1500 ଲୋକ ଖୋଇଦେଲେ। ସିଏ 5 ବର୍ଷ ତଳେ ହେଇଥିଲା ନା, ଏବେ ପୁତୁରା ବାହାର ହବ, ଲୋକ ଅନେଇକି କିନ୍ତୁ ପୁତୁରା କୋଉଦିନ ବାହା ହବ, ଭୋଜି ହବ, ଆମେ ସବୁ ଇଏ କରିବୁ, ବରଯାତ୍ରୀ ଯିବୁ। କେତେ କଥା ଅଛି, ତମେ ଖାଲି କଣ ମୁଁ ସହରରେ ବାହାର କରିବି? ଶୁଣ, ମୁଁ ଭୁବନେଶ୍ୱରରେ 40 ବର୍ଷ ହେଲା ଏଇଠି ରହିଲାଣି। କାହାର ଝିଅ ବାହାଘର, ପୁଅ ବାହାଘର, କାହାର ବ୍ରତଘର 40 ବର୍ଷ ହେଲା ମୁଁ ପଇସା ଏଠି ନେଇକିରି ଯାଉଛି। ଯଦି ଏଠି ମୋ ପୁଅ ବାହାଘର ମୁଁ ଗାଁରେ ଭୋଜିଟା ଦେବି, ଟଙ୍କାଟା କିଏ ମତେ ଦବ? ମୁଁ ଯେତିକି ଏଠି ଭୁବନେଶ୍ୱର ଦେଇଛି ଟୋଟାଲ ଭୋଜି ପଇସାଟା ଉଠିଯିବ। 7-8 ଲକ୍ଷ ଟଙ୍କା ହଉଛି, କଣ କମ ହେଲେ ନା କଣ? ତୁ କହୁଛୁ ଖାଲି ଗାଁରେ କରିବା। ନାଇଁ ଭାଇ, ତମକୁ ବେପାର ଏଇଟା ଠିକ ନା? ସେଟା ଠିକ କଥା। ବେପାରଟାକୁ ତମେ ପୁରା ଠିକ ରଖିଛ ଆଉ। କିନ୍ତୁ ଭାଇ ଗୋଟେ କଥା କଣ ଜାଣିଛ ନା ନାଇଁ? କଣ? ପୁଅ ବାହାଘର ଆମ କରିବା ତ, କିନ୍ତୁ ସରକାର ପ୍ରଧାନମନ୍ତ୍ରୀ ଆମର ଘୋଷଣା କରିଛନ୍ତି କଣ ଜାଣିଛ ନା ନାଇଁ? କଣ କହୁନୁ? ବର୍ଷକ ପର୍ଯ୍ୟନ୍ତ ମାନେ କୌଣସି ଲୋକ ବାହାଘର ବେଳେ ସୁନା ଫୁନା କିଣିବେ ନାହିଁ। ସୁନା କିଣିବେନି? ତାହେଲେ ବାହାଘର ହବ କେମିତି? ବାହାଘର ହବ କେମିତି ସେ ତମେ ଚିନ୍ତା କରୁଛ? ଆମେ ବର୍ତ୍ତମାନ ଯଦି ବାହାଘର କରିବା ପୁଅକୁ, ପୁଅ ଟିକେ ସୁନା ପାଇପାରିବନି କି ଯୋଉ ଝିଅଟି ଯୋଉ ବାପଘରୁ ଆମ ଘରକୁ ଆସିବ ତାକୁ ସୁନା ଫୁନା କିଛି ଦେବେନି, ସିଏ ତ କିଣିବେନି, ଦେବେ କୋଉଠୁ? ତାମାନେ ଆମେ ଯାହାକୁ ସୁନା ପାଣି ଦେଇଛେ ସବୁ ଆମର ଟୋଟାଲ କେହି ଦେବେନି? ତେଣୁ ଆମେ ବାହାଘର କଲେ ପୁରା ଘାଟା ହବ। ଆରେ ଏଟା ତ ପ୍ରବଳ ଘାଟା। ନା ସେଥିରେ କୋଶ୍ଚିନ୍ ଆମେ ଯାହାକୁ ସବୁ ଦେଇଛୁ ସୁନା ଫୁନା ଆଉ କିଏ ଦେବେ କି ଆମକୁ? ଭଲ କଥା ସରକାର ନା? ନା ଏଟା ଠିକ କଥା। ତେଣୁ ଆଉ ଗୋଟେ କଥା ଶୁଣିବେ, ଆଉ କଣ ସରକାର କହିଛନ୍ତି ଯେ ଗାଡି ମଟର କିଛି ବ୍ୟବହାର ହବନି, ସରକାରୀ ଗାଡି ଯିବା ଆସିବା କରିବ। ସରକାରୀ ଗାଡି ଆମେ ପୁଅ ବାହାର କଲେ ଟାଉନ ବସରେ ଯିବା ନେଇକି? ନା ଏ କାମ ନୁହଁ। ନା ଗାଡି ମଟର ଚାଲିବନି ମାନେ ଆମେ ପୁଅ କୋଉଥିରେ ନବା ଝିଅ ବାହାର କରିବୁ? ଏଇ ବାହାଘର ଗଲେ ଫୁଲ ଘାଟା। ଆରେ କିଛି ପାଇନି, ସୁନା ପାଇନି, ଟଙ୍କା ପାଇନି, କିଛି ପାଇନି। ଯାହା ଗୋଟେ ଠିକ କଥା କହିଲୁ କାଳୁ। ନା ବାହାର କରିବାନି, ବାହାର କଲେ ହିଁ ଆମର ଫୁଲ ଘାଟା ହେଇଯିବ। ରହିଯାଅ ଭାଇ, ଆଉ ବର୍ଷ 2 ବର୍ଷ ରହିଯାଅ, ତାପରେ ଦେଖିବା। ନା ଠିକ କଥା, ଯାହା କହିଲୁ ଠିକ କଥା, ଆମେ ରହିଯିବା। ପ୍ରବଳ ଘାଟା ହବ।